ନମସ୍କାର ସାଙ୍ଗମାନେ, ଆଜିର ସଣ୍ଡେ ଲଞ୍ଚରେ କ'ଣ କ'ଣ ହେଇଛି ଦେଖେଇ ଦଉଛି। ଏମିତିକି ଏଇଟା ହୋଟେଲରୁ ଆସିଛି ପୁଲାଉ, ତା ସହିତ ଦେଶୀ ଚିକେନ, ରାଇତା। ଆଉ ମୋ ପୁତୁରା ଖାଇବ ବୋଲି ଏତେ ଏକ୍ସାଇଟେଡ ଅଛି ପୁରା, କାରଣ ସେ ଭଲ ପାଏ ନା ପୁଲାଉଟାକୁ। ଆଉ ତାକୁ ପ୍ରବଳ ଗରମ ଲାଗୁଛି, ସେଥିଲାଗି ସେ କପଡ଼ା ସାର୍ଟ ଖୋଲିକି ବସିଛି। ତା ବଡ ପାପାର ତାର ଖାଉଛନ୍ତି। ଆଉ ଝିଅ କହିଲା କି ମାମା, ଆମେ ଗରମ ଭାତ ଖାଇବା ଉଷୁନା, ତା ସହିତ ମୁଁ ଘରେ ବନେଇଛି ମଟନ। କହିଲା କି ମୁଁ ମଟନ ଖାଇବି, ଚିକେନ ଖାଇବିନି। ଦେଖିଲା ବେଳକୁ ଯେମିତି ପୁଅ ଖାଇଲା ପୁଲାଉ ଆଉ ତା ପାପା ଖାଇଲେ, କହିଲା କି ମାମା, ମୁଁ ପୁଲାଉ ଆଉ ମଟନ ଖାଇବି। ମୁଁ କହିଲି, ହଉ ଠିକ ଅଛି। ପୁଲାଉ ବି ବହୁତ କ୍ୱାଣ୍ଟିଟିର ଥିଲା, ଏମିତିକି ମାନେ ରାତି ତକ ବି ଦିଟା ଛୁଆ ଖାଇଦେବେ ଦିନରେ ଖାଇକି। ମୁଁ କହିଲି, ହଉ ଠିକ ଅଛି, ତୁ ଖା ତାହେଲେ। ଆଉ ତା ସହିତ ରାଇତା ନେଇଛି। ପୁରା ଖୁସିରେ ସେ ଖାଉଛି। ତାର ତ ମଟନ ଟା ପୁରା ପ୍ରିୟ ନା। କହିଲା, ମୋ ପାଇଁ ରାତି ପାଇଁ ରଖିଛ ତ? ମୁଁ କହିଲି, ଯେତିକି ଖାଉଛୁ ତାଠାରୁ ଆହୁରି ଡବଲ କ୍ୱାଣ୍ଟିଟି ତୋ ପାଇଁ ରାତି ପାଇଁ କି ଅଛି। ମତେ ବି ଏମିତି ଦେହ ଟିକେ ବିଗିଡି ଯାଇଛି। ଗାଁ ଏପଟ ସେପଟ ଖରା, ଆଉ ଖରାରେ ବୁଲିବା, ଗାଁରେ ଯୋଉ ଗରମ, ସେଥିଲାଗି ମତେ ଇଚ୍ଛା ହଉନି ଏତେ ସ୍ପାଇସି ଫୁଡ ଖାଇବା ଲାଗି। ମୁଁ କହିଲି, ତୁ ସବୁ ହିଁ ଖାଇବୁ ଆଉ ତମେ ମାନେ ଖାଇସାରିଲେ ମୁଁ ଖାଇବି। ଚିକେନ ଟା ବି ବହୁତ ଅଏଲି ଅଛି। ଆଉ ପୁଅ ସେଠି ତାର ଖାଇବାରେ ଲାଗିଛି। ସେ କେବଳ ଲେଗ ପିସ୍ ଖାଇ କହୁଛି, ମାମା, ମତେ ଟିକେ କ୍ୟାମେରା ଦେଖାଅ, ମୁଁ ଲେଗ ପିସ୍ ଟା କେମିତି ଟାଣୁଛି। ଟାଣୁ ଟାଣୁ ଏତେ ଜୋର ଟାଣିଦେଲା, କହୁଛି, ମାମା, ମୋ ଦାନ୍ତ ଭାଙ୍ଗିଗଲା କି, ଟିକେ ଦେଖିଲ। ମୁଁ କହିଲି, ଯଦି ବି ଭାଙ୍ଗିଛି, ସେ କଣ୍ଟା ସହିତ ଦାନ୍ତକୁ ବି ଢୋକିଦେ। ଆଉ ତା ପାପା ସେପଟେ ଖାଉଛନ୍ତି। ତାକୁ ଲେଗ ପିସ୍ ବାଛିକି ମସଲା ଟିକେ କାଢିକି ଦଉଛନ୍ତି, କାରଣ ରାଗ ଲାଗିବ ବୋଲି। ଆଉ ସେ ସମସ୍ତେ ଖାଇଲା ପରେ ମୁଁ ଆଣିଛି ଖାଇବାକୁ। ଅଳ୍ପ ଟିକେ ଭାତ ଆଣିଛି, ଦି ଖଣ୍ଡ କଣ୍ଟା ଖାଲି ଆଣିଛି, ମାଂସ ବି ଆଣିନି। ଆଉ ଏ ଖଣ୍ଡେ ଚିକେନ ଆଣିଛି ଆଉ ରାଇତାଟା ପାଖରେ ରଖିଛି। କେତେ ତେଲ ଏଥିରେ, ଖାଇବାକୁ ବି ଡର ଲାଗୁଛି, ଭଲ ଲାଗୁନି, ଦେହଟା ବି ଭଲ ଲାଗୁନି। ମୋ ଝିଅ ସବୁ ଖାଇସାରିକି ତାର ସବୁ ଝୋଳ ତକ ଖାଉଛି। ମଟନ ଝୋଳଟା କହିଲା ଏତେ ଭଲ ଲାଗୁଛି। ଖାଇଲା ଭିତରେ ବି ବସିଗଲାଣି ଏତେ ଚର୍ବି। ତ ମତେ ସେଥିଲାଗି ପ୍ରବଳ ଡର। ମୁଁ କହିଲି, ନାଇଁ, ମୁଁ ଖାଇପାରିବିନି। ଆଉ ଆମେ ଏତେ ବଡ ଭୁଲ କଲୁ ଯେ ପାଚିଲା ଆମ୍ବ ଘରେ ଏତେ ଥୁଆ ହେଇଛି, କାହାର ମନେ ନାହିଁ। ସମସ୍ତ ଛୁଆଙ୍କୁ ଭୋକ ପ୍ରବଳ, ସେଥିଲାଗି ଶୀଘ୍ର ବଢା ବଢି କରିକି ନେଇ ଆସିଲୁ। ମଟନଟା ବି ଭଲ କି ସିଝିଥିଲା। ଆଉ ଆମ୍ବ ଭୁଲି ଯାଇଛୁ। ମୁଁ ଖାଲି ମୋର ଏଇ 3 ପିସ୍ ମଟନରୁ ଗୋଟେ ପିସ୍ ମଟନ ବି ରଖିଲି, ମୁଁ ଖାଇପାରିଲିନି। ଏଇ ଗୋଟେ ଚିକେନ, ସେ ଦିଟା କଣ୍ଟା ଆଉ ସେ ପିଆଜ, କଞ୍ଚା ଲଙ୍କା, ଲୁଣ, ଲେମ୍ବୁ ଯେତିକି ଲଗେଇକି ମୁଁ ଯାହା ଖାଇଛି ସେତିକି। ମୁଁ କହିଲି, ମୁଁ ଆଉ ଖାଇପାରିବିନି, ମତେ ଭଲ ଲାଗୁନି। ଆଉ ବି ମୁଁ କିଛି କରିନି, ମୁଁ ଆଉ କିଛି କରିଥିଲେ ଖାଇଥାନ୍ତି। ଆଉ ମୁଁ ଟିକେ ଆଇଁଷିଆଟା, ସମସ୍ତେ ଆଇଁଷ ଖାଇବେ, ମୁଁ ସାଧା ଖାଇପାରିବିନି। ଆହୁରି ଦେଖନ୍ତୁ, ଅଧ କଂସାଏ ଚିକେନ ଥୁଆ ହେଲାଣି। ମୁଁ କହିଲି କି ଏଇଟା ରାତିକି ଖାଇବ। ଆଉ ସେପଟେ ମଟନ ବି ଥୁଆ ହେଲାଣି କେତେ। ମୁଁ କହିଲି, ମୁଁ ରାତିକି ସାଧା ଖାଇବି, ବାକି ସମସ୍ତେ ଖାଇଦେବ। ଆଉ ଚିଲି ଚିକେନ କରିଥିଲି, ସିଏ ବି ଗୋଟେ ଟିଫିନ ଥୁଆ ହେଇଛି। ସବୁ ଜିନିଷ ଥୁଆ ହେଇଛି, କିନ୍ତୁ କିଛି ଖାଇବାକୁ ଇଚ୍ଛା ହଉନି। ସତରେ ସାଙ୍ଗମାନେ, ଦେହ ଏତେ ଖରାପ ହେଇଯାଇଛି ଏପଟ ସେପଟ ହେଇକି। ଆଉ ଏଇଥିରୁ ମୁଠାଏ ଖାଇଦେଲି, ମତେ ଶାନ୍ତି ଲାଗିଲାନି, କିନ୍ତୁ ଖାଲି ବାଧ୍ୟରେ ଖାଇଲି। ଭୋକ ଲାଗୁଛି ବୋଲି ଟିକେ ଟାଇମରେ ଖାଇଦେବା କଥା। ଆଉ ସଣ୍ଡେଟା ଏମିତି କଟିଗଲା। ଯେହେତୁ ମୁଁ କାଲି ଭିଡ଼ିଓ କରିନଥିଲି, ସେଥିଲାଗି ଆଜି ଭଏସ ଓଭର କରିକି କାଲିର ଭିଡ଼ିଓଟା ଆଜି ଦଉଛି। ମୁଁ ସେ ମଟନକୁ ଧୀରେ ଧୀରେ ଆଡ଼େଇକି ଟିକେ ଖାଲି ଝୋଳ, ଝୋଳ ବି ବହୁତ ଚର୍ବି ଅଛି ଆଉ ତେଲ, ମୁଁ ସେଥିଲାଗି ଟିକେ ବି ତାକୁ ଖାଲି ପାଟିରେ ମାରିକି ଜଣ ଶୁଖିଲା ଭାତ ଖାଉଛି। ମଟନଟା ବି ବଢିଆ ସିଝିଥିଲା। ଆଉ ଝିଅ କହିଲା, ଏକ ନମ୍ବର ତରକାରୀ ହେଇଛି ମାମା। ମୋ ଝିଅର ମଟନ ହେଲା ଆଉ କିଛି ଦରକାର ନାହିଁ। ବହୁତ ପ୍ରିୟ ନନଭେଜ, କିନ୍ତୁ ବେଶୀ ଭଲ ପାଏ ମଟନଟା। ଆଉ ଏଇଟା ଆଜି ଆମର ଲଞ୍ଚ ରହୁଛି। ନମସ୍କାର।